ପିଛା ରାଶି ପିଛା ରାଶିର କହିବା ଆମେ ଅକ୍ଟୋବର ମାସ 2024ରେ କ'ଣ ଫଳାଫଳ ରହିବ ତା ପୂର୍ବରୁ ଜାଣିନେବା ବିଛା ରାଶିର କ'ଣ କ'ଣ ରହିଛି ଗ୍ରହ ଗୋଚର। ପିଛା ରାଶିରେ ଆପଣଙ୍କର ଚତୁର୍ଥ ଘରେ ଶନି ଅଛନ୍ତି, ପଞ୍ଚମସ୍ଥ ରବି ଅଛନ୍ତି, ଶନି ଆଉ ରବି ସରି ପଞ୍ଚମରେ ରାହୁ ଅଛନ୍ତି। ତେଣୁ ଶନି ଚତୁର୍ଥରେ ସେତେ ଶୁଭ ଫଳ ଦିଅନ୍ତି ନାହିଁ। ରବି ରାହୁ ମଧ୍ୟ ପଞ୍ଚମରେ ଅଛନ୍ତି, ଯିଏକି ସେ ବି ସେତେ ଶୁଭ ଫଳ ଦିଅନ୍ତି ନାହିଁ। ଆପଣଙ୍କର ସବୁଠାରୁ ଭଲ ହେଲା କ'ଣ ଏ ବର୍ଷ ପ୍ରଥମ ସ୍ଥାନ ବୃହସ୍ପତି, ଯିଏକି ଆପଣଙ୍କର ସନ୍ତାନର ଶିକ୍ଷାର ପ୍ରେମ ସମ୍ବନ୍ଧରେ ଏସବୁ ଜିନିଷରେ ଆପଣଙ୍କର ଉନ୍ନତି କରାଇବେ। ଦ୍ୱିତୀୟରେ ଆପଣଙ୍କର କର୍ମରେ ଉନ୍ନତି କରିବେ, ଧନରେ ମଧ୍ୟ ଉନ୍ନତି କରାଇବେ। ବୃହସ୍ପତି ଯେତେବେଳେ ଶୁଭ ହୋଇଥାନ୍ତି ଯେ ସବୁ ପ୍ରକାର, କାରଣ ସେ ଧନକାରକ ଗ୍ରହ, ସନ୍ତାନକାରକ ଗ୍ରହ, ଶିକ୍ଷାର କାରକ ମଧ୍ୟ ଗ୍ରହ। ତେଣୁ ସିଏ ଆପଣଙ୍କର ଗ୍ରହଙ୍କର ମଧ୍ୟରେ ସମସ୍ତଙ୍କର ଗୁରୁ, ସିଏ ଶ୍ରେଷ୍ଠ। ତେଣୁ ସିଏ ଆପଣଙ୍କୁ ସବୁ ପ୍ରକାର ଫଳ ଶୁଭ ଦେବେ। ସପ୍ତମ ସ୍ଥାନ ସେ ଅଲରେଡ଼ି ମେ ମାସରୁ ରହିଲେଣି। ଏ ବର୍ଷରେ ମଧ୍ୟ ଏଇ ଅକ୍ଟୋବର ମାସରେ ମଧ୍ୟ ଆପଣଙ୍କର ସବୁ ପ୍ରକାର ବାଧାବିଘ୍ନରୁ ଦୂର କରି ସେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପୂର୍ବରୁ ମଙ୍ଗଳ ଆପଣଙ୍କର ବର୍ତ୍ତମାନ ଅଷ୍ଟମ ଆଉ ନବମରେ ଭ୍ରମଣ କରିବେ। ସେ ସେତେ ଶୁଭ ଫଳ ଅଷ୍ଟମ ନବମରେ ଦିଅନ୍ତି ନାହିଁ। ଦଶମରେ ଏହି ଏ ବର୍ଷ ଆପଣଙ୍କର ଏଇ ଅକ୍ଟୋବର ମାସରେ ନାହାନ୍ତି। ଏକାଦଶ ଘରରେ କେତୁ ରହିଛନ୍ତି, କେତୁ ସହ ସୂର୍ଯ୍ୟ ମଧ୍ୟ ରହିଛନ୍ତି, ଯିଏକି ସୂର୍ଯ୍ୟ ଯେତେବେଳେ ଏକାଦଶ ଘରରେ ଆପଣଙ୍କର ସେପ୍ଟେମ୍ବର ମାସର 15 ତାରିଖ ଠାରୁ ଆସିଲେ ବା 16 ତାରିଖ ଠାରୁ ଆସିଲେ, ସେତେବେଳେ ସେ ଆପଣଙ୍କର ଏକାଦଶ ଘରକୁ ଗଲେ, ଇଚ୍ଛା ପୂରଣ ଘର। ତେଣୁ ଆପଣଙ୍କର ଅକ୍ଟୋବର 15 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଅଛି, ଯିଏକି ଆପଣଙ୍କର ଇଚ୍ଛା ପୂରଣରେ ଇଏ କରିବେ। ଏଠି ଚତୁର୍ଗ୍ରହୀ ଯୋଗ ଅଛି, କେତୁ, ସୂର୍ଯ୍ୟ ଆଉ ବୁଧ ଆଉ ଶୁକ୍ର, ଚାରୋଟି ଗ୍ରହ ଯେତେବେଳେ ଏକାଦଶ ଘରରେ ଆପଣଙ୍କୁ ଆସିବେ, ସେ ଆପଣଙ୍କର ଅତ୍ୟନ୍ତ ଶୁଭ କରିବେ। ସେ ରହିଲା ଆପଣଙ୍କର ଅକ୍ଟୋବର ମାସର ପ୍ରଥମାର୍ଦ୍ଧରେ ପ୍ରଥମ 15 ଦିନ ପର୍ଯ୍ୟନ୍ତ ଆପଣ ସବୁ ପ୍ରକାର ଶୁଭ ପାଇପାରେ। କୌଣସି ଗୋଟେ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହୋଇପାରେ, ବା ଆପଣଙ୍କର ପିଲାଙ୍କର ମଧ୍ୟ ଶିକ୍ଷାରେ ଭଲ ହୋଇପାରେ, ସ୍ୱାମୀର ହୋଇପାରେ ଭଲ, କି ସ୍ତ୍ରୀର ଭଲ, ପାର୍ଟନରଙ୍କର ଭଲ ହୋଇପାରେ। ତେଣୁ ଆପଣ କୌଣସି ପ୍ରକାର ଅସୁବିଧା ଏଥିରେ ହେବ ନାହିଁ, କାରଣ ଏକାଦଶ ଘରେ ଚାରିଟି ଯାକ ଗ୍ରହର ଯୋଗ ବହୁତ କମ୍ ସମୟରେ ମଧ୍ୟ ଦେଖିବାକୁ ମିଳିଥାଏ। ନିଜ ଚତୁର୍ଗ୍ରହୀ ଯୋଗ ଆପଣଙ୍କର ମିଳିଛି, ଆଉ ସେ ପୁଣି ଏକାଦଶ ଘରରେ ସେ ଶୁଭଫଳ ଦେବ। ଆଉ କେତୁ ମଧ୍ୟ ଆପଣଙ୍କର ବର୍ଷ ସାରା ଏକାଦଶ ଘର ରହିଥିବାରୁ ସେ ସଦାବେଳେ ପାଇଁ ଏଇ ବର୍ଷ ପୁରା ଆପଣଙ୍କୁ ଭଲ ଶୁଭଫଳ ଦେଇ ଆସୁଛନ୍ତି, ଆଗକୁ ମଧ୍ୟ ଦେଇ ଆସୁଥିବେ। ଆପଣ ଧର୍ମ ଧାରଣାରେ ଆପଣଙ୍କର ଇଚ୍ଛା ବଢ଼ିବ, ଆପଣ ପରୋପକାର ହେବେ, ଆପଣ ସମସ୍ତଙ୍କର ସାହାଯ୍ୟ କରିବାକୁ ଚେଷ୍ଟା କରିବେ, ଯାହାଫଳରେ କି ବେଳେବେଳେ ମଧ୍ୟ ହଇରାଣ ହୋଇପାରନ୍ତି। ଆପଣଙ୍କ ପାଣିରେ କଣ୍ଟ୍ରୋଲ ଟିକେ ରହିବା ଦରକାର। ଭଳି ସଦୃଶ ହୋଇଥିବାରୁ ବେଳେବେଳେ କଟୁ କଥା ମଧ୍ୟ ଆପଣ ବେଳେବେଳେ କହିଦେଇପାରନ୍ତି, ତେଣୁ ତାକୁ ଟିକେ ଆପଣ ସତର୍କରେ ରହିବେ। ଏଇଆ ହେଲା ଆପଣ ଆଉ ଦ୍ୱାଦଶ ଘରେ ଆପଣଙ୍କର ବର୍ତ୍ତମାନ ସୂର୍ଯ୍ୟ ପ୍ରବେଶ କରିବେ ମିଡ୍ ଅକ୍ଟୋବରରେ, ସେତେବେଳେ ଟିକେ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଏହା ଥିଲା ଆପଣଙ୍କର ବିଶେଷ ଭାବରେ ଏଇ ଅକ୍ଟୋବର ମାସର ରାଶିଫଳ। ଆଉ ଆପଣଙ୍କର ତେଣୁ ଏ ବର୍ଷ ଧନରେ ହେଉ, ଶିକ୍ଷାରେ ହେଉ, ସନ୍ତାନରେ ହେଉ, ପ୍ରମୋସନ ହେଉ, ସବୁ ପ୍ରକାର ଆପଣଙ୍କ ସୁବିଧା ହେବ ଆଉ ଭଲ ରହିବ। ପ୍ରେମରେ ପର୍ଟିକୁଲାରଲି ଆପଣ ପାର୍ଟନର ସହିତ ଆପଣଙ୍କର ଏ ବର୍ଷ ବହୁତ ଭଲ ରହିବ। ଯଦି ଆପଣ ମ୍ୟାରେଜ୍ ହେଇନି କାହାର, ତାହେଲେ ବିବାହ ମଧ୍ୟ ସମ୍ପନ୍ନ ହୋଇଯିବ। ତେଣୁ ମୁଁ ଏତିକି କହି ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଫର୍ ୱାଚିଂ।